শ্রদ্ধেয় ছাত্রবন্ধু গত অধ্যায়ে আমি আলোচনা করলে সকারণ বিভক্তি তৃতীয় বিভক্তি অন্তর্গত বিভিন্ন সূত্রগুড় ভিন্ন ভিন্ন ভিডিও মাধ্যমে আলোচনা করে যদি সেই ভিডিওগুলো দেখি না তবে সেই ভিডিওগুলি লিঙ্ক ডেসক্রিপশন বকস রে দিয়ে যাই দেখি দেখিপারে এবে এই নূতন ভিডিওরে এই নূতন অধ্যায়ে আমি আলোচনা করা ତୃତୀୟ ବିଭକ୍ତି ଅନ୍ତର୍ଗତ କାରକ ସୂତ୍ର ହେତଉ ତୃତୀୟା ହେତଉ ତୃତୀୟା ହେତୁ ତୃତୀୟା ଏହି ସୂତ୍ରର ଅର୍ଥ ଆସେ ହେତୁ ଅର୍ଥରେ ତୃତୀୟ ବିଭକ୍ତି ହେତୁ ଅର୍ଥରେ ଗୁଣବାଚକ ପଦ ନିକଟରେ ତୃତୀୟ ବିଭକ୍ତି ହୋଇଥାଏ ହେତୁର ଅନ୍ୟ ନାମ ହେଉଛି ଅର୍ଥ ହେଉଛି କାରଣ କାରଣ ଅର୍ଥରେ ଗୁଣବାଚକ ପଦମାନଙ୍କ ନିକଟରେ ତୃତୀୟା ବିଭକ୍ତି ହୋଇଥାଏ ତେଣୁ ଉଦାହରଣ ମାଧ୍ୟମରେ ଏହାର ଆଲୋଚନା କରିବା ଉଦାହରଣ ବୁଦ୍ଧିଆ ମୁକ୍ତ ବୁଦ୍ଧି ଦ୍ୱାରା ବା ବୁଦ୍ଧି କାରଣରୁ ମୁକ୍ତ ହେଲା ବିପଦରେ ପଡ଼ିଥିଲା ନିଜର ବୁଦ୍ଧି ବଳରେ ମୁକ୍ତ ହେଲା ବୁଦ୍ଧି କାରଣରୁ ବୁଦ୍ଧି ହେତୁରୁ ତେଣୁ ବୁଦ୍ଧିର ତୃତୀୟା ବୁଦ୍ଧିଆ ଏହିପରି ହେଲା ସେହିଭଳି ଅନ୍ୟ ଏକ ଉଦାହରଣରେ ଶୀତେନ କମ୍ପତେ ଶୀତ କାରଣରୁ କମ୍ପୁଛି ଶୀତ ହେଉଛି କାରଣ ତେଣୁ ଶୀତ ନିକଟରୁ ତୃତୀୟ ବିଭକ୍ତି ଶୀତେନ ଶୀତ କାରଣରୁ ଅନ୍ୟ ଏକ ଉଦାହରଣରେ କ୍ଷୁଧୟା କ୍ରନ୍ଦତି ଭୋକ କାରଣରୁ କାନ୍ଦୁଛି ଏଠାରେ କାନ୍ଦିବାର କାରଣ ହେଉଛି କ୍ଷୁଧା କ୍ଷୁଧାର ତୃତୀୟ ବିଭକ୍ତି ହେବା ପରେ ପଦ ନିର୍ମାଣ ହେଲା କ୍ଷୁଧୟା କ୍ଷୁଧୟା କ୍ରନ୍ଦତି ଅନ୍ୟ ଏକ ଉଦାହରଣ ନେବା ଦଣ୍ଡେନ ଘଟହ ଦଣ୍ଡ କାରଣରୁ ପାତ୍ର ତିଆରି ହେଲା କୁମ୍ଭକାର ଦଣ୍ଡ ଉପରେ ଚକ୍ରଘୂୂର୍ଣ୍ଣାୟ ମମାନ କରି ତା'ର ଉପରେ ପାତ୍ର ତିଆରି କଲା ଦଣ୍ଡ ହେତୁରୁ ପାତ୍ର ତିଆରି ହେଲା ଏଠାରେ କାରଣ ହେଉଛି ଦଣ୍ଡ ତେଣୁ ତା ନିକଟରେ ତୃତୀୟ ବିଭକ୍ତି ହେବାରୁ ଦଣ୍ଡେନ ଏହିଭଳି ଭାବରେ ହେତଉ ତୃତୀୟା ଏହି ବିଭକ୍ତି ସୂତ୍ର ଅନୁସାରେ ଯିଏ କାରଣ ସେହି କାରଣ ଅର୍ଥରେ ଗୁଣବାଚକ ପଦ ନିକଟରେ ତୃତୀୟ ବିଭକ୍ତି ହୋଇଥାଏ ଛାତ୍ରବନ୍ଧୁ ଏହା କୌଣସି କଷ୍ଟ ବ୍ୟାପାର ନୁହେଁ ଅତ୍ୟନ୍ତ ସରଳ ସୂତ୍ର ସାମାନ୍ୟ ଦୃଷ୍ଟି ପକାଇଲେ ଏହାର କୌଣସି ପ୍ରକାର ଅସୁବିଧା ରହିବ ନାହିଁ ଆଜିର ଅଧ୍ୟାୟ ଏତିକି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏକ ନୂତନ ବିଭକ୍ତି ସୂତ୍ରକୁ ଆଣି ଉପସ୍ଥିତ ହେବୁ ଧନ୍ୟବାଦ